ଆପଣ ଯେନ୍ତା କହିଲେ ଏଇଟା ବର୍ଷେ ହେଇଗଲା ପୁରା ଗୋଟେ ଯେନ୍ତା ସୁନିୟୋଜିତ ଗୋଟେ ପ୍ଲାନ୍ ହିସାବରେ ସବୁ କାମ ଚାଲିଲା ବାଗି ଲାଗୁଛି। ହଁ ଆପଣ ଏଡ଼କି ବଡ଼ ଗୋଟେ ଷ୍ଟ୍ରଙ୍ଗ ନେତା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଇ ପ୍ରକାରର ଷ୍ଟୋରିଟି କେହି ବି ବିଶ୍ୱାସ କରିପାରୁଛନ୍ ଯେନ୍ ଗୋପାଳ ଦାସ ଗୋଟେ ତଳିଆ ଲେଭେଲର ଗୋଟେ ପୋଲିସ ଅଫିସର ସେ ବିନା ଇଣ୍ଟେନସନ୍ ତାର କିଛି ଜଣା ନି ପଡ଼ିଲା ସେ ଆସିକରି ସୁଟ୍ କରିଦେଲା ଗୋଟେ ନାନା ରକମ ଗୋଟେ କାହାଣୀ କଲେ ତାର ପର୍ସନାଲ ଶତ୍ରୁତା ଥିଲା ବୋଲିକିରି ଗୋଟେ ଡ୍ରାମା ଟାଇପ୍ର ଲାଗୁଛି କି ନାହିଁ ଆପଣ କହୁନ୍। ହଁ ନବ ଦାସ ସାଙ୍ଗେ ଗୋଟେ ମନ୍ତ୍ରୀ ସାଙ୍ଗେ ଗୋଟେ ଏତିକି ତଳିଆ କର୍ମଚାରୀର କାଁ ପ୍ରକାର ଶତ୍ରୁତା ଥିବ ଆଜ୍ଞା ତାର କାଇଁ ଯାଉଛେ ଯେ ହଁ ଏତିକିରେ ଆପଣଙ୍କୁ ଲାଗୁଛେ ଯେ ଇଟା ତାର ମାନେ ଏତିକିରେ ହି କାହାଣୀ ଖତମ ହେ ବୋଲିକିରି ମୋତେ ତ ନି ଲାଗ୍ବାର ଆଜ୍ଞା। ଆଉ ସେ ଦଳୀୟ ନେତା ଗୁଡ଼ାକ ବି ମୁଇଁ କହେସି ଆଉ ଖାସ କରି କହିଲେ ଖରାପ ଲାଗ୍ବା ତାଙ୍କ ରିଲେଟିଭ ମାନେ ବି ନୋବଡି ଇଜ୍ ଆସ୍କିଂ ଏନିଥିଙ୍ଗ କେହି କିଛି ପଚରାବାର ନାହିଁ। ଓପୋଜିସନ୍ ବାଲେ କାଣା କରବେ ଏଇଟାକେ ଗୋଟେ ଇଲେକ୍ସନ୍ ମୁଦ୍ଦା ହିସାବରେ ଠିକ୍ ଇଲେକ୍ସନ୍ ଟାଇମ୍ ଆଗରୁ ଏଇ କ୍ୱେଶ୍ଚନ୍ଟାକେ ପଚରାବେ ମୁଇଁ ସିଓର ଯାଇଛେ। ଆରେ ପୁଣି ଏଡ଼କି ବଡ଼ ନେତା ଯଦି ଆମର ଏଇ ଅଞ୍ଚଳରେ ସେଫ୍ ନିନ କମନ୍ ପିପୁଲର ଆମର ସିକ୍ୟୁରିଟିର କିଏ କାଁ ପ୍ରକାର ରେସ୍ପନ୍ସିବିଲିଟି ଅଛେ ମୁଇଁ ତ ଆଶ୍ଚର୍ଯ୍ୟ ହେସି ମରିଗଲା। ଆପଣ ଦେଖୁନ୍ ଆଜ ତକ୍ ଇତିହାସରେ ଯେନ୍ସି ବି ହାଇ ପ୍ରୋଫାଇଲ୍ ଏନ୍ତା ମର୍ଡ଼ର ହେଇଛେ ଯେନ୍ ଲାଲବାହାଦୁର ଶାସ୍ତ୍ରୀର କେସ୍ ଦେଖିଦଉନ୍, ସୁଭାଷ ଚନ୍ଦ୍ର ବୋଷର କେସ୍ ଦେଖିଦଉନ୍, ଆହୁରି ବହୁତ ପ୍ରକାରର ଏନ୍ତା ଅଛେ ଯେନ୍ତିକି ତାର୍ମାନେ ଆଉ କିଛି ଜଣା ନି ପଡ଼େ, ଗୋଟେ ହାଇପୋଥେସିସ୍ରେ ହିଁ ରହିଯାଏସି, ସମସ୍ତେ ସବୁ ଜିନିଷ୍ ଜାନିକରି ବି କାଣା ହେସି ବାଧ୍ୟ ହେଇକିରି ମୌନ ରହେସନ୍। ତ ଇ ପ୍ରକାର ଜିନିଷ୍ଟାକେ ସିରିୟସ୍ଲି ଯାଉ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ପଚରଉଛନ୍। ହଁ ବିରୋଧାବାସ ଶୁଣନ୍ତୁ ଆଜ୍ଞା, ହେଟା ପରେ ଆପଣଙ୍କୁ କହିଲି ତାର ମାନେ ପହିଲା ତ ଲୋକ ଷ୍ଟଣ୍ଟ ହେଇଗଲେ ଯେ ଏତିକି ବଡ଼ ଗୋଟେ ଷ୍ଟ୍ରଙ୍ଗ ନେତାକେ ତାର ମାନେ ଇ ପ୍ରକାରର ତାର ମାନେ ସୁନିୟୋଜିତ କହିବି କି ଯାହା ବି କହିବି ତାର ମାନେ ହେଇଗଲା କିଛି ଜଣାନି ପଡ଼ିଲା। ଆମର ମାନଙ୍କର କମନ୍ ପିପୁଲର କାଁ ଔକାତ ଅଛେ ଯେ ଆମେ ପ୍ରୋଟେଷ୍ଟ କରିପାରମୁ ଆଜ୍ଞା? ହଁ ଲାଷ୍ଟ ଟାଇମ୍ ନି କହିବାର କଥା କୋଶଳରେ ଖାଲି ପ୍ରୋଟେଷ୍ଟ କରୁ, ଯେନ୍ଟା ଆମର ଗୋଟେ ସାମ୍ବିଧାନିକ ଅଧିକାର ହେ ଯେ ଆମକୁ କାଣା କଲା ପୁଲିସ ତାର ମାନେ ଦୁଇ ମିନିଟ୍ ବସିନି ଦେବାର, ଆମେ ଇତି କାଣା କରିପାରମୁ? ଇଟା ବଡ଼ ବଡ଼ ଲିଡର ମାନେ ଯେନ୍ ଅଛନ୍, ବଡ଼ ବଡ଼ ତାର ମାନେ ଆମର ଯେନ୍ ହାଇ ପ୍ରୋଫାଇଲ ଲୋକ ଗୁଡ଼ାକ ସେମାନେ ଆସିକିରି ଆଗକେ ଏଇ ସବୁ ଜିନିଷ ଗୁଡ଼ାକ ପଚରାବାର କଥା ନାଇଁ। କାଣା ହେଲା CBI ରିପୋର୍ଟ? ହଁ ନାର୍କୋଟିକରେ କାଣା ବାହାରିଲା? କିଛି ନାହିଁ, କେନ୍ସି ଜିନିଷ ପବ୍ଲିକ ନାହିଁ, ନେଟ୍ରେ ଡାଲୁନ୍, ଲୋକ ଜାଣିବାର ଅଧିକାର ଅଛେ କି ନାହିଁ? ୱି ଆର୍ ଆଫ୍ଟର ଅଲ୍ ୱି ଆର୍ ଟ୍ୟାକ୍ସ ପେଇ କମନ୍ ପିପୁଲ, ଆମେ ଟ୍ୟାକ୍ସ ପେଇ ଆଉ ୱି ହାଭ୍ ଗଟ୍ ଦ ରାଇଟ୍ ଟୁ ନୋ ଏଭ୍ରିଥିଙ୍ଗ। ହେତ୍କି ବଡ଼ ନେତା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଆଜିକା ଆପଣ ଏନ୍ତା ପ୍ରକାରରେ ତାର ମାନେ ଇନୁ ଗଲେ ଡେଡ଼ ବଡ଼ିକେ ନେଇକରି ଗଲେ ଗୋଟେ ଡ୍ରାମା ଟାଇପ୍ର କଲେ, ହି ହେଜ୍ ଅଲରେଡ଼ି ଡିକ୍ଲେୟାର୍ଡ ହିଅର୍ ଦ୍ୟାଟ୍ ହି ହେଜ୍ ତାର ମାନେ ସେ ଖତମ ହେଇସାରିଲେନ। ଆପଣ ଗୋଟେ ଏୟାର ଆମ୍ବୁଲାନ୍ସ କରିକି ଗୋଟେ ଯାତ୍ରା, ଏଇଟା ଗୋଟେ କାଣା ଚାଲିଛେ? ନୋ କେହି କାଣା ନି ଜାନବାର ମାନେ କାଣା ଭାବୁଛନ୍? ଆମର ସଭେ ସବୁ ଜାନୁଛନ୍, ଲେକିନ୍ ଭାବୁନି ଯେ ଆପଣ ଏଇଟା ଚୁପ୍ ରହିବା, ବିଗତ ଦିନରେ ଆସନ୍ତା ଦିନରେ ଏଇଟା ସିଓର ତାର କିଛି ନା କିଛି ବାହାରିବା। ଆଉ ମୁଇଁ ତ ଚାହୁଁଛେ ତାର ଜଲ୍ଦି CBI ହଉ ହାଇ ପ୍ରୋଫାଇଲ୍ ଇନକ୍ୱାରି ହେଇକରି ଜଲ୍ଦି ସେଇ ତାର ଖୁଲାସା ହଉ। ଆଜିକା ବର୍ଷେ ହେଇଗଲା, ତାଙ୍କର ଆତ୍ମା ବି ତାର ମାନେ କାଣା କହୁଥିବା ଯେ ନାଇଁ କେହି କିଛି ନି କହିବାର, ମୁଇଁ ତାଙ୍କର ଘରର ଲୋକ ରିଲେଟିଭ ମାନଙ୍କୁ ବି କହୁଛେ ଯେ ଏଇଟାକେ ଆପଣ ରାଜନୀତିରୁ ଉର୍ଦ୍ଧ୍ୱ ହେଇକିରି ରାଜନୀତିରୁ ଛାଡ଼ିକିରି ତାଙ୍କର ନିଜର ଗୋଟେ ନିରପେକ୍ଷ ଯାଞ୍ଚ ଲାଗି ଗୋଟେ ଆଗକେ ଗଢ଼ୁନ୍। ଆମର ଲୋକମାନେ ବି ଆପଣଙ୍କର ସାଙ୍ଗେ ଅଛୁ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।